ଏବେ ଗୋଟେ ସର୍କୁଲେସନ୍ ପଡ଼ିଛି ଝାଡ଼ଖଣ୍ଡ ଆଡ଼ଜଏନିଙ୍ଗ ଆଡ଼ଜେଟିକ୍ ୱେଷ୍ଟବେଙ୍ଗଲ ହେଇକି, ତା'ର ହାଇଟ୍ ଅଛି 7.8 କିଲୋମିଟର ଫ୍ରମ୍ ମିନ୍ସି ଲେଭେଲ, ଯାହାଫଳରେ କି ଆଉ ଗୋଟେ ସିଅର୍ ଜୋନ୍ ବି 22 ଡିଗ୍ରୀ ନର୍ଥରେ ରହିଛି, ଆଉ ମନସୁନ୍ ଟ୍ରଫ୍ ବି ଅଛି। ଏ ତିନିଟା କାରଣ ପାଇଁ ଓଡ଼ିଶାରେ ବର୍ଷା ଲାଗି ରହିବ, ଆଉ ବର୍ଷା ହେଉଛି, ଆଗକୁ ବି ବର୍ଷା ଲାଗି ରହିବ, ଆଉ ଆଗାମୀ 4 ଦିନ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାମ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। 4 ଦିନ ପରେ ବର୍ଷାର ମାତ୍ରା ଟିକିଏ କମିବାର ସମ୍ଭାବନା ରହିଛି, କିନ୍ତୁ ବିଶେଷତଃ ବେଶୀ କମିବ ନାହିଁ, ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଆମର କେନ୍ଦ୍ରୀୟ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ, କେନ୍ଦ୍ରୀୟ ଓଡ଼ିଶା ଉତ୍ତର ଓଡ଼ିଶା ଯେମିତିକି ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କଟକ, ଜଗତସିଂହପୁର, ବୌଦ୍ଧ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା କାଁଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, ଗଞ୍ଜାମ ଏବଂ ନୂଆପଡ଼ା ଜିଲ୍ଲାରେ ଆଗାମୀ 24 ଘଣ୍ଟା ପାଇଁ। ତାପରେ କାଲି ପାଇଁକା ମାନେ 23 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଭଦ୍ରକ। କାଲି ପାଇଁ ମତଲବ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଭଦ୍ରକ। ଆଉ ପ୍ରବଳ ବର୍ଷା ହୋଇପାରେ ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼, ଯାଜପୁର ଜିଲ୍ଲାରେ। ମୋଷ୍ଟ କରିକି ଆଗାମୀ 48 ଆୱାର୍ସରେ, ଆଗାମୀ 48 ଘଣ୍ଟାରେ ଉତ୍ତର ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ। ତା ସହିତ 25 ତାରିଖରେ ଆମର ଓଡ଼ିଶାରେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, କଳାହାଣ୍ଡିରେ ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ 26 ତାରିଖରେ ବି ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା କାଁଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ। ଆଉ 27 ତାରିଖରେ ଡେ 5ରେ ବି ହେଭି ରେନ୍ଫଲ୍ ମାନେ ପ୍ରବଳ ବର୍ଷା କାଁଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲାରେ। ସବୁଠୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି ଅନୁଗୁଳ ଜିଲ୍ଲାରେ, 101 ମିଲିମିଟର ରେନ୍ଫଲ୍ ରେକର୍ଡ଼ କରାଯାଇଛି, ଆଉ 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ରେକର୍ଡ଼ କରାଯାଇଛି। ଏବେ ବର୍ତ୍ତମାନ ଆମର ମନସୁନ୍ ସକ୍ରିୟ ରହିଛି, ମନସୁନ୍ ଟ୍ରଫ୍ ଅଛି, ସିଅର୍ ଜୋନ୍ ଅଛି, ଆଉ ସର୍କୁଲେସନ୍ ଅଛି। ଆଜି ପର୍ଯ୍ୟନ୍ତ ଆକଳନ କରାଯାଇନି, ଲଘୁଚାପ ବିଷୟରେ କାଲି ଆଡ଼କୁ ଆକଳନ କରାଯିବ।